ଜଣେ ଧର୍ମପରାୟଣ ବ୍ୟକ୍ତି ତାର ଦୁଇ ଜଣ ବନ୍ଧୁଙ୍କୁ ବୁଝାଉଥିଲା, ଦେଖ ତମେ ଅବାଟରୁ ପଳେଇ ଆସ। ମୁଁ ଗୋଟେ ପାରା ପାଳିଥିଲି, ସିଏ ଉଡ଼ିଗଲା। ମୁଁ ଗୋଟେ ଶୁଆ ଆଣିକି ପାଳିଲି, ସିଏ ବି ଉଡ଼ିଗଲା। କିନ୍ତୁ ମୁଁ ଯେତେବେଳେ ମୋ ଅଗଣାରେ ଗୋଟେ ଗଛଟେ ଆଣିକି ଲଗେଇଲି, ସେତେବେଳେ ପାରା ବି ଆସିଲା, ଶୁଆ ବି ଆସିଲା। ଏ ବନ୍ଧୁମାନେ କ'ଣ ବୁଝିଲେ? ହଁ ହା ମାରିକି ପଳେଇଲେ। ତାପର ଦିନ ଇଏ କ'ଣ କରିଛି ନା, ଇଏ ଗୋଟେ କୁରକୁରି ନେଇକି ଆସୁଥିଲା, ତାର ଜଣେ ସାଙ୍ଗ ତାକୁ ନେଇକି ପଳେଇଲା। ତାପର ଦିନ ଇଏ କ'ଣ କରିଛି ନା, ଚେନାଚୁର ଧରିକି ଆସିଥିଲା, ତାର ଆଉ ଜଣେ ସାଙ୍ଗ ଯାହାକୁ ସେ ବୁଝାଉଥିଲା ସିଏ ବି ଧରିକି ପଳେଇଲା। ଇଏ ତାପରେ ବାକାଡ଼ି ଲେମନ ଧରିକି ଆଇଲା। ସେଇ ସାଙ୍ଗମାନେ ସବୁ ଫେରି ଆସିଲେ ଯାହା ଯାହା ନେଇକି ଯାଇଥିଲେ। ବିଦ୍ୟାରାୟଣ ଲୋକେ ସେଇଆ ବୁଝନ୍ତି ଯାହା ସେମାନେ ଚାହାନ୍ତି, ତମେ ଯେଉଁଟା ବୁଝେଇବାକୁ ଚାହିଁବ ଲୋକ ତାକୁ ଓଲଟା ବୁଝିବେ। ଥରେ ଜଣେ ପୁଅ ତା ବାପାକୁ ଆସି କହିଲା, ବାପା ଆଜି କଲେଜର ଫଙ୍କସନ୍ ଅଛି, ଆଉ ତମ କାର୍ଟା ଟିକେ ଦଉନ। 10 ଲକ୍ଷ ଟଙ୍କାର କାର୍ରେ ଗଲେ ଗୋଟେ କ୍ରେଜ୍ ଅଲଗା ପ୍ରକାର ଆସିବ, ଆଉ ଗୋଟେ ସମସ୍ତେ ଚାହିଁବେ ଅନେଇବେ, ଆଉ ଗୋଟେ ଅଲଗା ପ୍ରକାର କ୍ରେଜ୍। ଆଜି ଗୋଟେ ଆନୁଆଲ୍ ଫଙ୍କସନ୍ କଲେଜରେ, ଆଉ କାର୍ଟା ଦିଅ ବାପା। ଗୋଟେ କାର୍ ନବୁ, ତୁ ଗୋଟେ କାମ କର, 10 ଟଙ୍କା ନେ ବସ୍ର ପଳା। କାର୍ ଅପେକ୍ଷା ବସ୍ର ଦାମ ହେଉଛି ଅଧିକା, 30 ଲକ୍ଷ ଟଙ୍କା ବସ୍ର ଯା, ଦେଖିବୁ ପୁରା ଅଲଗା ପ୍ରକାର କ୍ରେଜ୍ ଆସିବ। ଚାଲି ଆଇଲା, କହିଲା କାର୍ଟା ଦିଅ। ନୂଆ ନୂଆ ଯେତେବେଳେ ଜିଓ ଅଫର୍ ଦେବା ଆରମ୍ଭ କଲା, ସେତେବେଳେ କ'ଣ ହେଲା ନା, ସବୁ ଲୋକଙ୍କୁ ଗୋଟାଏ ହଲ୍ ଭିତରେ, ବଡ଼ ହଲ୍ ଭିତରେ ପୁରେଇକି ଚାବି ପକେଇଦେଲା ବାହାରୁ। ଲୋକ ଭିତରେ ରହିଲେ, ଭିତରେ ତାଙ୍କ ପାଇଁ ବ୍ୟବସ୍ଥା କରାଗଲା, ଯିଏ ବ୍ରେକ୍ଫାଷ୍ଟ ଖାଇବ 2 ଟଙ୍କା ଦେବ, 2 ଟଙ୍କାରେ ମନ ଭରି ମନ ଶାନ୍ତି କରିକି ବ୍ରେକ୍ଫାଷ୍ଟ ଖାଅ। ଲୋକ ଭାରି ଖୁସି ହେଇଗଲେ, ଆ ହା ଜିଓ ଅଫର୍ ଦେଉଛି, ତେଣୁ 2 ଟଙ୍କାର ବ୍ରେକ୍ଫାଷ୍ଟଟା ଆମ ନିହାତି ଭାବରେ ଦରକାର। ତାପରେ ଲଞ୍ଚଟା କ'ଣ କଲା ନା, ଫ୍ରି କରିଦେଲା, ଯିଏ ଯାହା ଖାଉଛ ଖାଅ, ଚିକେନ କୁକୁଡ଼ା, ମଟନ ଛେଳି, କି ଆମର ଚିକେନ କଳମ ଶାଗ, କି ଆମର କଲରା ଖଲଖଲାସ, କି ପନିର ଖୋସୁ ଖୋସୁ, ଓ ରାଇତା କତୁରୁ ଆରମ୍ଭ କରିକି ଯାହା ଯିଏ ଖାଇପାରିବ ଫ୍ରି, ଲଞ୍ଚ ଫ୍ରି କରିଦେଲା। ଲୋକ ଆହୁରି ଖୁସି ହେଇଗଲା, ଏ ଜିଓ ଅଫର ଦେଉଛି, ଜିଓ ଅଫର ଭଳିଆ କିଏ ଅଫର ଦେବ, ତେଣୁ ସବୁ ଅଫରକୁ ଭୁଲିକିରି ଜିଓକୁ ହେଉଛି ଭଜିବା ଆରମ୍ଭ କଲେ। ଆଉ ଜିଓ ଯେଉଁ ଅଫର ଦେଲା ଲଞ୍ଚ ଫ୍ରି, ମାନେ ସମସ୍ତେ ପୁରା ଫ୍ରିରେ ସବୁ ପେଟେ ପେଟେ ଖାଇଲେ। ରାତିରେ ପୁଣି କ'ଣ କଲା ନା, ରାତିରେ ଯିଏ ଡିନର ଖାଇବ 50 ପଇସା ଦେବ, 8 ଘଣ୍ଟା ଦେବ, ଆଉ 8 ଘଣ୍ଟାରେ କିଏ କ'ଣ ଦେଇପାରିବ ଡିନର? ତମେ ଯାହା ଖାଉଛ ଖାଅ, ଚିକେନ ଖାଅ, ମଟନ ଖାଅ, ରୁଟି ଖାଅ, ପାମ୍ପଡ଼ ଖାଅ, ନାନ୍ ଖାଅ, ଯାହା ଖାଉଛ ଖାଅ, ସବୁ 50 ପଇସା, 50 ପଇସାରେ ତ ଭରପେଟ ଖାଇବ। ଆଉ ଲୋକ ଆହୁରି ଖୁସି ହେଇଗଲେ ଯେ ସାର୍ ଦିନ ସାରା ଖାଉଛନ୍ତି, ରାତି ବେଳକୁ ପେଟ ଗଡ଼ବଡ଼ ଆରମ୍ଭ କଲା, ହଜମ ହଉନାହିଁ, କ'ଣ କରିବା ଆଜ୍ଞା? ଆଉ ତ ଖାଇବାକୁ ତ ଦେଲେ, ଭଲ ତ ଆମେ ଖାଇଲୁ, ଆଉ ହଜମ ହଉନି, କ'ଣ କରାଯିବ? ଅଛି, ଜିଓବାଲା କହିଲେ ଅଛି, ହଜମଲା ନେଇଯାଅ, କିନ୍ତୁ ଗୋଟା 500 ଟଙ୍କା ପଡ଼ିବ। ହେଇରେ ବୋପା, ସେତେବେଳକୁ ୟାଙ୍କର ମୁଣ୍ଡର ଭାଳେଣୀ ପଡ଼ିଲା। ଆଚ୍ଛା ସାର୍, ଦିନ ସାରା ଖାଇଛନ୍ତି, ଝାଡ଼ା ଲାଗିଲା, ଝାଡ଼ା ଯିବେ ତ ପଚାରିଲେ, ଆଜ୍ଞା କିଛି ଝାଡ଼ା ଫାଡ଼ା ବ୍ୟବସ୍ଥା ପାଇଁ ସିନା ଅପଲୋଡ଼ ହେଇଗଲା, ଡାଉନଲୋଡ଼ ପାଇଁ କେମିତି, ଅନଲୋଡ଼ିଂ ପାଇଁ କ'ଣ କରାଯିବ? ଲୋଡ଼ିଂ ତ କରିଦେଲୁ ସକାଳ ପୁରୁ, ସବୁ ପୁରା ଶସ୍ତା ଅଫର ଥିଲା ଥିଲା ହଁ ଅଛି, ଲାଟିନ୍ ଅଛି, କିନ୍ତୁ ଯିଏ ଯିବ 1000 ଟଙ୍କା ଦେବ। ସେତେବେଳକୁ ୟାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା, ରେ ଆମେ ଏଇ ଶଳା ଥିଲୁ, ଅନ୍ଧଭକ୍ତ ମୂର୍ଖ, ଆଉ ଜିଓ ଅଫରକୁ ଦେଖିକିରି ଆମେ ସିନା ଭଳିଗଲୁ, କିନ୍ତୁ ଦେଖିଲା ବେଳକୁ ଯେ ଆମ ପଛ, ବର୍ତ୍ତମାନ ଆମେ ଝାଡ଼ା ଯିବୁ କେଉଁଠିକି, ମୁଣ୍ଡ ଖରାପ, ଲୋକ ତ ଭୁଲ। ତେଣୁ ଏଇ ପ୍ରକାର ସିଷ୍ଟମ କରିକି ପୁରା ଦେଶଟାକୁ ଚନ୍ଦେଇବାକୁ ବସିଛି, ଆଉ କିଛି ନାହିଁ। ନେଡ଼ିଗୁଡ଼ ପା କୌଣିକି ବୋଇଗଲାଣି, ନେଡ଼ିଗୁଡ଼ ନେଡ଼ିଗୁଡ଼ ଜାଗାରେ ଥିଲେ ସିନା ଚାଟି ହେଇଥାନ୍ତା, ସେ ପା କୌଣିକି ଗଲାଣି, ଆଉ ଜୀବ ଲଗେଇଲେ ବି ପାଇବନି। ତେଣୁ ଏବେ ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନନ କରିବ। ଇଏ ଥିଲା ଆଜିର ଶଙ୍କର ମାଟ, ଜାଗା ଦେଖି ବାଜିବ, ସଲିଡ୍ ବାଜିବ, ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଏକ ନୂତନ ଗରମାଗରମ ଟପିକ୍କୁ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଏମିତି କିଛି କିଛି ସତ୍ୟତା ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି। କିଏ ଶତ୍ରୁ ଭାବୁଛି, କିଏ ମିତ୍ର ଭାବୁଛି, ଡଜଣ୍ଟ ମ୍ୟାଟର। ଯେତେଦିନ ପର୍ଯ୍ୟନ୍ତ ଜୀବିତ ଥିବି, ନିହାତି ଭାବେ ସତଟାକୁ ଏମିତି ବ୍ୟଙ୍ଗାତ୍ମକ ଶୈଳୀରେ ଉପସ୍ଥାପନ କରୁଥିବି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ, ବନ୍ଦେ ଉତ୍କଳ ଜନନୀ।